ଲୋକ ବୋଲିବା ନାହିଁ, ପ୍ରତି ବ୍ଲକରେ ଆମ ମା ମାନଙ୍କୁ 10,000 ଟଙ୍କା ଦେଉଛନ୍ତି ସେହି ନବୀନ ବାବୁଙ୍କୁ ଭୁଲିବା ନାହିଁ। ସମର୍ଥନ ବିପୁଳ ସଂଖ୍ୟାରେ ଅଛି, ଲୋକ ସମର୍ଥନ, ସମସ୍ତଙ୍କର ଉତ୍ସାହ ଅଛି, ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ମୋ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଆମର ସାଂସଦ ପ୍ରତାପ ସାମନ୍ତ ମଧ୍ୟ ତାଙ୍କ ଉପରେ ମଧ୍ୟ ବିପୁଳ ସଂଖ୍ୟାରେ ସମର୍ଥନ ରହିଛି ଆଉ ସହଯୋଗ ରହିଛି, ସମସ୍ତଙ୍କର ଉତ୍ସାହ ଆଶୀର୍ବାଦ ରହିଛି।